ମୟକଳପଡ଼ାରେ ବିଜେପିର ପ୍ରଚାର ଜୋର ଧରିଛି। ଅନ୍ୟ ପକ୍ଷରେ କହିବା ଯେ ବିଜେପି ପ୍ରାର୍ଥୀ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କ ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲୁଛନ୍ତି ଏବଂ ମୋଦିଜୀଙ୍କର ଯେଉଁ ଆଦର୍ଶ ରହିଛି, ମୋଦିଜୀଙ୍କର ଯେଉଁ ଭଲ ପାଇବା ରହିଛି ଏବଂ ମୋଦିଜୀଙ୍କର ଯେଉଁ ସ୍କିମ୍ ରହିଛି ସେ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ କଥା କହିବା କିମ୍ବା ଯେଉଁ ରହିଛି ଧନଜନ ଯୋଜନା କଥା କହିବା କିମ୍ବା ଯେଉଁ ରହିଛି ଚାଷୀମାନଙ୍କର ଯେଉଁ ସମସ୍ୟାକୁ ନେଇ ସେ ମଧ୍ୟ ବୁଝାଉଛନ୍ତି। ତେବେ ନିଶ୍ଚିତ ଭାବେ କହିବା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବେ କୁସଂସ୍କାର ଚାଲିଛି ଏବଂ ଅନେକ ଗରିବ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏନେଇ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ଗାଁ ଗାଁ ବୁଲୁଛନ୍ତି ଏବଂ ଯେଉଁ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ମୋଦିଜୀଙ୍କର ଯେଉଁ ପ୍ରଚାର ପ୍ରସାରକୁ ଦ୍ୱିଗୁଣିତ କରୁଛନ୍ତି। ତେବେ ଆମ ସହିତ ଦୁର୍ଗା ଭାଇ ଯୋଡ଼ି ହେଉଛନ୍ତି। ଦୁର୍ଗା ଭାଇ ସ୍ୱାଗତ କରିବି, ଆପଣମାନେ ଯେଉଁ ଗାଁ ଗାଁ ଯାଉଛନ୍ତି କେମିତି ରେସପଣ୍ଡ ରହୁଛି, ବିଜେପିର କ'ଣ କ୍ରେଜ୍ ରହୁଛି ଗାଁରେ? ଆପଣ ଦେଖିବେ ଲୋକମାନେ ସ୍ୱତଃପ୍ରୋତ ଭାବେ ଯେତେବେଳେ ଆମେ ଗୋଟେ ଗାଁକୁ ଯାଉଛୁ, ମାଆଟେ ବାହାରକୁ ଆସୁଛି, ସିଏ ଜାଣିଛି ତା ଭିତରେ କଷ୍ଟ ଅଛି, କିନ୍ତୁ ତାକୁ ଏ କଥା ବି ମାଲୁମ ନରେନ୍ଦ୍ର ମୋଦି ଯେତେକ ବିକାଶ କାମ କରୁଛନ୍ତି, ଏତେ ଦେଶରେ ଏତେ ପ୍ରକାର ବିକାଶ ହେଉଛି, ବିକାଶର ବହୁ ପଛରେ ଥିବା ମହାକାଳପଡ଼ା ସିଏ ବି ଚାହୁଁଛନ୍ତି ସେ ସ୍ରୋତ ଭିତରେ ଆଟାଚ୍ ହେବା ପାଇଁ। କିନ୍ତୁ ଦୁଃଖର କଥା, ଏ ମହାକାଳପଡ଼ାକୁ ଆପଣ ଯେତେବେଳେ ଯେଉଁ ଜାଗାକୁ ଆପଣ ଯିବେ ଦେଖିବେ ବିକାଶର ବହୁ ଦୂରରେ ଅଛି ମହାକାଳପଡ଼ା। ମାଆଟାଏ ଆଜି ବି ମଧ୍ୟ ତା ଛୁଆ ଯାଇ ବାହାରେ ଦାଦନ ଖଟୁଛି, ସେ ଏବେ ବି ବସିକି କାନ୍ଦୁଛି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏଠି ଯେତେବେଳେ ବି ସରକାର ବିଭିନ୍ନ ପ୍ରକାର ଯୋଜନା କଥା ନେଇକରି କହୁଛନ୍ତି, ଏଠି କ'ଣ ପାଇଁ ହେଇପାରୁନି ଏ କଥା ନେଇକରି ଏବେ ବି ପ୍ରଶ୍ନବାଚୀ ଅଛି। ବିଗତ ଦିନରେ ଆପଣ ଦେଖିବେ ଏଠି ପାୱାର ପ୍ଲାଣ୍ଟ କଥା ନେଇକରି କହିଥିଲେ, ସରକାର କହିଲେ ଯେ ଏଠି ପ୍ରତିଶ୍ରୁତି ଦେଲେ ଯେ ଏଠି ପାୱାର ପ୍ଲାଣ୍ଟ ହେବ, କିନ୍ତୁ ବାସ୍ତବରେ କ'ଣ ହେଲା, ସେଇଟା ହେଲା କି? ପୁଣି ଦେଖିବେ ଯେ ଏଠି ନଦୀଭିତ୍ତିକ ବନ୍ଦର କଥା ନେଇକରି କହିଲେ, ସିଏ ବି ପ୍ରତିଶ୍ରୁତି ଦେଲେ, କିନ୍ତୁ ବାସ୍ତବରେ କ'ଣ ହେଲା, ବାସ୍ତବତା କ'ଣ ନାହିଁ ସେ ସତ। ଏବେ ପୁଣି ନିର୍ବାଚନ ବୈତରଣୀ ପାରି କରିବା ପାଇଁ ଏବେ କହୁଛନ୍ତି ଗୋଟେ ନିପନ୍ ଷ୍ଟିଲ୍ କରିବେ ବୋଲି, ସିଏ ବି ମଧ୍ୟ ଗୋଟେ ପ୍ରତିଶ୍ରୁତି, ବାସ୍ତବତା ଆପଣମାନେ ଆଗାମୀ ଦିନରେ ମଧ୍ୟ ଦେଖିବେ। ଏଇସବୁ କଥା ବିଭିନ୍ନ ସମୟରେ ଭୁଆଁ ବୁଲେଇ ଧୂଆଁ ବାଣ କଥା କହିକରି ସବୁବେଳେ ସାଧାରଣ ଜନତାକୁ ଏପଟ ସେପଟ କରିକିରି କେମିତି କ'ଣ ନିର୍ବାଚନ ବୈତରଣୀ ପାରି କରିବେ ବୋଲି ସବୁବେଳେ ପ୍ରତି ମୁହୂର୍ତ୍ତରେ ଏଇସବୁ ଯୋଜନାରେ ଅଛନ୍ତି, କିନ୍ତୁ ଏବେ ସେ ସମୟ ପୁରା ପରିବର୍ତ୍ତନ ହେବାକୁ ବସିଲାଣି। ଗାଁ ଗହଳିକୁ ଏବେ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ସବୁ ଯେତେବେଳେ ଗାଁ ଗହଳିରେ ବୁଲୁଛୁ, ସମସ୍ତେ ଆମେ ସେ ନରେନ୍ଦ୍ର ମୋଦିଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା ଅଛି ସେହି ଯୋଜନାକୁ ନେଇକରି ଆମେ ସବୁ ଗାଁ ଗାଁ ବୁଲୁଛୁ, ଲୋକମାନଙ୍କ ଭିତରେ ପହଞ୍ଚାଉଛୁ। କାରଣ ବହୁତ ଗୁଡ଼ାକ ଯୋଜନା ଅଛି ଯାହାକୁ କି ରାଜ୍ୟ ସରକାର ତାଙ୍କ ନାଁରେ କରିବା ସହିତ ଦଳୀୟ ଭିତ୍ତିକରେ ମଧ୍ୟ ଏଠି ବାଣ୍ଟିଛନ୍ତି। ଗୋଟେ କଥା କୁହାଯାଉଛି, ବାହୁବଳ ଅର୍ଥବଳ ଏବଂ ମନ୍ତ୍ରୀ ନିଜେ ଲଢ଼ୁଛନ୍ତି ଆପଣଙ୍କ ସହିତ ଅତନୁ ସବ୍ୟସାଚୀ ନାୟକ, ଆପଣ ବାଜିମାତ କରିବେ ସାଧାରଣ ଜନତାଙ୍କୁ ନେଇ ଆପଣ ଆଶା ବ୍ୟକ୍ତ କରୁଛନ୍ତି? ଏଠି ଲଢ଼େଇ କେଉଁ ମନ୍ତ୍ରୀ ସନ୍ତ୍ରୀ ଏଠି କେହି କିଛି କାମ କରୁନି, ଇଏ ଲଢ଼େଇବା ହେଉଛି ମହାକାଳପଡ଼ାବାସୀଙ୍କର ଲଢ଼େଇ, ମହାକାଳପଡ଼ାବାସୀ ଲଢ଼େଇ କରିବେ କାହିଁକି? ଇଏ ଲଢ଼େଇ ହେଉଛି ଦୁର୍ନୀତି ବିରୋଧରେ ଲଢ଼େଇ। ମହାକାଳପଡ଼ାବାସୀ ଏତେ ଦିନ ଧରି ଯେଉଁ ଭ୍ରଷ୍ଟାଚାର ଶାସନ ଭିତରେ ରହିକରି ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ସିଏ ତାଙ୍କର ନିଜ ଲଢ଼େଇ ନିଜେ ଲଢ଼ିବେ। ତେଣୁ ଆଗାମୀ ଦିନରେ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟି ଉଭୟ ବିଧାନସଭା ଓ ଲୋକସଭାରେ ବିପୁଳ ସଂଖ୍ୟାରେ ଆମ ସହିତ ମଣ୍ଡଳ ସଭାପତି ଯୋଡ଼ୁଛନ୍ତି, ଯୁବ ନେତୃତ୍ୱ ଦୁର୍ଗା ପ୍ରସନ୍ନ। ନିଶ୍ଚିତ ଭାବେ ଯେତେବେଳେ ଜଣେ ଡକ୍ଟର ରାଜନୀତିକୁ ଓହ୍ଲାଇଲେ, ଆପଣଙ୍କ ବର୍ତ୍ତମାନ ମଧ୍ୟ ପ୍ରାର୍ଥୀ ବିଜେପି କରିଛି, କେମିତି କ୍ରେଜ୍ ରହିବ ଏବଂ ସାଧାରଣ ଜନତାଙ୍କର ଆସ୍ଥାଭାଜନ ହୋଇପାରୁଛନ୍ତି? ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ରହିଛି, ଆଉ 2024ରେ ଅତନୁ ସବ୍ୟସାଚୀ ନାୟକଙ୍କର ଯେଉଁ ବାରମ୍ବାର ମିଛ ପ୍ରତିଶ୍ରୁତି ସାଧାରଣ ଜନତା ବୁଝିସାରିଲେଣି, ତେଣୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। 2024ରେ ଅବ୍ କି ବାର୍ ଚାଷ ପାର ନାରା ଯେଉଁ ମୋଦି ଦେଇଛନ୍ତି, ସେଥିରେ ନିର୍ବାଚନ ମଣ୍ଡଳୀ ଉଇଥ ଲୋକସଭା ଆମର ଯେଉଁ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଶ୍ରୀଯୁକ୍ତ ବୈଜନ୍ତ ପଣ୍ଡା, ଦୁଇ ଜଣ ବିଜୟ ଲାଭ କରିବେ ଏବଂ ସେ ଯେଉଁ ତା ଦେହରେ ସାମିଲ ମଧ୍ୟ ହେବେ। ସାଧାରଣ ଲୋକଙ୍କର ଯେଉଁ ଭାବନାକୁ କୁଠାରଘାତ କରୁଛନ୍ତି ମାନ୍ୟବର ଆମର ଯେଉଁ ମନ୍ତ୍ରୀ ଅଛନ୍ତି ଅତୁଲ ସବ୍ୟସାଚୀ ନାୟକ, ଯୁବ ପ୍ରତିଭା ଯୁବ ନେତୃତ୍ୱ ଆମ ମହାକାଳପଡ଼ା ଭବିଷ୍ୟତ ଦୁର୍ଗାଙ୍କ ଉପରେ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଜମିଛି, ଏଥର ପରିବର୍ତ୍ତନ ସୁନିଶ୍ଚିତ ଭାବେ ହେବ ଓ ସାଧାରଣ ଲୋକଙ୍କ ଭରସା ମଧ୍ୟ ଦୁର୍ଗାଇ ଜିତିବେ। ତେବେ ନିଶ୍ଚିତ ଭାବେ କହିବା, ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପାଇଁ, ତେବେ ତାଙ୍କ ନେତୃତ୍ୱରେ କିଭଳି ଭାବେ ପୁରା ତମାମ ଯେଉଁ ରହିଛି କେନ୍ଦ୍ରାପଡ଼ା ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ନେତାମାନେ ଜିତାପଟ ମାରିବେ, ଏନେଇ ସମସ୍ତ ପ୍ରୟାସ ରହିଛି। ଆମ ସହିତ ପୂର୍ବତନ ସମିତି ସଭା ଯୋଡ଼ି ହେଉଛନ୍ତି, ଆଜ୍ଞା କେମିତି ଦେଖାଯାଉଛି ଗ୍ରାସ ରୁଟ୍ରେ ପଞ୍ଚାୟତ ଲେବୁଲରେ କେମିତି ଲୋକମାନେ ରେସପଣ୍ଡ କରୁଛନ୍ତି ବିଜେପିକୁ? ଲୋକମାନେ ବର୍ତ୍ତମାନ ଯେତେ
ଯେତିକି ଦିନ ହେଲା ଅବହେଳିତ ହିସାବରେ ଅଛନ୍ତି ଲୋକମାନେ ବର୍ତ୍ତମାନ ବୈଜୟନ୍ତ ବାବୁ କି ଆମର ଦୁର୍ଗା ଭାଇଙ୍କୁ ବହୁତ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଲୋକମାନଙ୍କ ସାଧାରଣ ସମସ୍ୟା ଯାହା ଅଛି, ଲୋକମାନେ ଆଜି ବି ମାର୍ଶାଘା ଏରିଆ ଭିତରେ ପାଣି ବି ପାଉନାହାନ୍ତି, ପିଇବା ପାଣି ଆଜି ବି ଗୋଟେ କିଲୋମିଟର ଦୂରରୁ ଲୋକମାନେ ପାଉଛନ୍ତି, ପାଣି ପାଉନାହାନ୍ତି। ସେଭଳି ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ ଦୂରେଇବା ପାଇଁ ଦୁର୍ଗା ଭାଇ ବୈଜୟନ୍ତ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକ ସମୂହ ଦୁର୍ଗା ଭାଇ ଦୁର୍ଗା ଭାଇ ଏଥର ବିଜେପି କ୍ରେଜ ରହିବ। ଆଜ୍ଞା, ମୁଁ ଶୁଣୁଥିଲି ଆପଣ ପ୍ରଶ୍ନ ପଚାରୁଥିଲେ ଆମେ ଲଢୁଛୁ ତାଙ୍କର କ୍ରେଜ କ'ଣ ଅଛି। ଆମେ ଏଠି ଜିତିବୁ ଧାର୍ଯ୍ୟ ଅଛି, ଆମ ବିଜୟ ବ୍ୟବଧାନ ବିପୁଳ ହବ, ଆମେ ତା ପାଇଁ କାମ କରୁଛୁ। ମହାକାଳପଡ଼ାବାସୀ ଏଥର ମନ ସ୍ଥିର କରିଦେଇଛୁ ଏବଂ ଦୁର୍ଗା ଭାଇ ଏବଂ ବୈଜୟନ୍ତ ପଣ୍ଡାଙ୍କ ହାତମୁଠାକୁ ଆମେ ନିଶ୍ଚିତ ଭାବରେ ଟାଣ କରିବୁ। ଦୁର୍ଗା ପ୍ରସାଦଙ୍କର ଯେଉଁ ରହିଛି ରୋଡ୍ ଶୋ ରହୁ କିମ୍ବା ସାଧାରଣ ଜନତାଙ୍କ ସହ ମିଶୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଦେବା ପାଇଁ ସେ ବିନତି କରୁଛନ୍ତି ଏବଂ ଯେଉଁ ଜନତା ଦଦାର୍ଜନଙ୍କ ପାଖରେ ସେ ନିଜକୁ ସମର୍ପିତ କରିଛନ୍ତି, ଅନ୍ୟ ପକ୍ଷରେ କହିବା ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି ସାକାର କରିବା ପାଇଁ ଗ୍ରାମାଞ୍ଚଳର ସାଧାରଣ ଜନତା ତାଙ୍କ ସହିତ ସାମିଲ ହେଉଛନ୍ତି ଏବଂ ଦୁର୍ଗା ପ୍ରସାଦଙ୍କର ଯେଉଁ ରହିଛି ଯେଉଁ କହିବାର ତରିକା ରହିଛି ଏବଂ ଲୋକମାନଙ୍କ ସହିତ ମିଶୁଛନ୍ତି, ତେବେ ମହାକାଳପଡ଼ାର ସାଧାରଣ ଜନତା କେତେ ଶତକଡ଼ା ସାଧାରଣ ଜନତା ଦୁର୍ଗା ପ୍ରସାଦଙ୍କୁ ଆପଣାଉଛନ୍ତି ଏବଂ ଜିତାପଟ କରୁଛନ୍ତି ତା ସମୟ କହିବ। ମହାକାଳପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲଙ୍କା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।